ଲାନକୋ ଅମରକଣ୍ଟକ ପାୱାର ଅଧିଗ୍ରହଣ ପାଇଁ ପଥ ପରିଷ୍କାର ଆଦାନୀ ଗ୍ରୁପକୁ ମିଳିଲା ଗ୍ରୀନ୍ ସିଗ୍ନାଲ ଆଦାନୀ ପାୱାରର ପ୍ରସ୍ତାବକୁ ରେଗୁଲେଟର କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ପକ୍ଷରୁ ମଞ୍ଜୁରୀ ଲାନକୋ ଅମରକଣ୍ଟକ ପାୱାର ଲିମିଟେଡ୍ର 100% ଅଧିଗ୍ରହଣ ପାଇଁ ଅନୁମତି ପ୍ରଦାନ କରିଛି ସିସିଆଇ ଛତିଶଗଡ଼ର କୋରବାରେ ଲାନକୋ ଅମରକଣ୍ଟକର 600 MW କ୍ଷମତା ବିଶିଷ୍ଟ ପାୱାର ପ୍ଲାଣ୍ଟ ରହିଛି କମ୍ପାନୀ ବର୍ତ୍ତମାନ ଦେବାଳିଆ ପରିସ୍ଥିତି ଦେଇ ଗତି କରୁଛି ଲାନକୋ ଅମରକଣ୍ଟକ ପାୱାର ବର୍ତ୍ତମାନ ପାଇଁ ଆଇବିସି 2016 ଅନୁସାରେ କର୍ପୋରେଟ୍ ଇନ୍ସଲ୍ଭେନ୍ସି ରିଜଲ୍ୟୁସନ୍ ପ୍ରୋସେସ୍ ଦେଇ ଗତି କରୁଛି ଏଥିରେ ଆଦାନୀ ପାୱାର ଏହାର 100% ଇକ୍ୱିଟି ସେୟାର କ୍ୟାପିଟାଲ ଅଧିଗ୍ରହଣ କରିବ March 5 ଆଦାନୀ ପାୱାର ପକ୍ଷରୁ ଦେବାଳିଆ ସ୍ଥିତିରେ ଥିବା ଲାନକୋ ଅମରକଣ୍ଟକ ପାୱାର ଅଧିଗ୍ରହଣ ପାଇଁ କ୍ରେଡିଟର ହାସଲ କରିଥିବା ନେଇ ଘୋଷଣା କରାଯାଇଥିଲା ତେବେ ଏହି ପ୍ରସ୍ତାବିତ ଅଧିଗ୍ରହଣ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପକାଇବ ନାହିଁ ବୋଲି ସିସିଆଇ କହିଛି ଆଦାନୀ ପାୱାର ଆଦାନୀ ଗ୍ରୁପର ଏକ ଅଂଶୀଦାର କମ୍ପାନୀ ଯାହାର ଗୁଜରାଟ ମହାରାଷ୍ଟ୍ର କର୍ଣ୍ଣାଟକ ରାଜସ୍ଥାନ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସମେତ ଦେଶର ବିଭିନ୍ନ ଭାଗରେ ପାୱାର ପ୍ଲାଣ୍ଟ ରହିଛି ସେହିପରି ଲାନକୋ ଅମରକଣ୍ଟକ ପାୱାର ଲିମିଟେଡ୍ ଲାନକୋ ଗ୍ରୁପର ଏକ ଅଂଶୀଦାର କମ୍ପାନୀ ଯିଏକି ଦେଶରେ ଥର୍ମାଲ ପାୱାର କ୍ଷେତ୍ରରେ କାମ କରୁଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।